ଠିକ ଅଛି, ମୁଁ ଦିଲ୍ଲୀ କଥା ହେଉଛି ତାଙ୍କର ଡାଇରେକ୍ଟର ସହିତ, ଦିଲ୍ଲୀ ଏମ୍ ସହିତ, ହେଲା? ଆଉ ଆମେ ଝିଅକୁ ସେଠି ନେଇଯିବା, ଠିକ କରିପାରିବା। ଏହି ଆଶ୍ୱାସନାର କଥା ପଦକ ସନାତନଙ୍କ ପରିବାରରେ ଆଶାର ସଞ୍ଚାର କରିଛି। ଭଦ୍ରକ ବାସୁଦେବପୁରର ସନାତନ ସେଠୀଙ୍କ ଝିଅ ସୁପ୍ରଭା 2 ବର୍ଷ ହେଲା ଶଯ୍ୟାଶାୟୀ। ବିଭିନ୍ନ ହସ୍ପିଟାଲରେ ଝିଅର ଚିକିତ୍ସା କରାଇବା ପରେ କିଛି ସୁଫଳ ନ ମିଳିବାରୁ ଭୁବନେଶ୍ୱରର ଏମ୍ସକୁ ନେଇଥିଲେ ଝିଅକୁ। ସେଠାରେ ମଧ୍ୟ ଡାକ୍ତରଙ୍କ ଚିକିତ୍ସା କିଛି କାମ ଦେଲାନି। ଶେଷରେ ସ୍ଥାନୀୟ ମହିଳା ଚାଷୀ ଛାୟାରାଣୀ ସାହୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଟ୍ୱିଟ୍ କରି ସୁପ୍ରଭାଙ୍କ ଚିକିତ୍ସା ପାଇଁ ନିବେଦନ କରିଥିଲେ। ଅପରାଜିତା ପ୍ରତିଶ୍ରୁତି ଦେଇଛନ୍ତି ଦିଲ୍ଲୀ ଏମ୍ସରେ ସୁପ୍ରଭାଙ୍କର ଚିକିତ୍ସା କରାଇବେ। ବର୍ତ୍ତମାନ ଏଇ ସୁପ୍ରଭା ସେଠିର ମୁଁ ଗୋଟେ ଟ୍ୱିଟ୍ କରି ଅପରାଜିତା ମ୍ୟାଡ଼ାମ୍ ପାଖକୁ ପଠାଇଥିଲୁ। ସେ ଟ୍ୱିଟ୍କି ଦେଖି ମ୍ୟାଡ଼ାମ୍ ଆଜି ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେ ଆଜି ଦିଲ୍ଲୀ ଏମ୍ସକୁ ନେଇକି ତାଙ୍କୁ ଭଲ କରିବା ପାଇଁ, ମୁଁ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ ଜଣାଉଛି। କିଛି ଜଣ ଲୋକ କହିଥିଲେ ଆଉ ସେ ବି ଆମକୁ ମୋତେ ଜଣାଇଥିଲେ ଲେଖିକି। ଆଜି ପରିବାର ସହିତ କଥା ହେଲି, ବାପାଙ୍କ ସହିତ କଥା ହେଲି, ମାଆ ସହିତ କଥା ହେଲି। ଝିଅର ଅବସ୍ଥା ଏମିତି ଅଛି, ବହୁତ ଦେହ ଖରାପ ଅଛି। ତ ଆଜି ମୁଁ ତାଙ୍କୁ ସମସ୍ତଙ୍କୁ କହିଛି ଯେ ଏଇ ବିଷୟରେ ଏମ୍ସ ଦିଲ୍ଲୀର ଯେ ଡାଇରେକ୍ଟର ଅଛନ୍ତି ତାଙ୍କ ସାଙ୍ଗରେ ମୁଁ କଥା ହେବି, କାହିଁକି ସେ ଏମ୍ସ ଭୁବନେଶ୍ୱର ଯାଇଥିଲେ କିନ୍ତୁ ଯେଉଁ ପ୍ରକାର ସୁଫଳ ହାସଲ ହେବା କଥା ହେଇପାରିଲା ନାହିଁ କିଛି କାରଣ ଯୋଗୁଁ। ତ ଏମ୍ସ ଦିଲ୍ଲୀର ଯିବା ପାଇଁ ଆମେ ବ୍ୟବସ୍ଥା କରିବୁ ଆଉ ଟ୍ରିଟମେଣ୍ଟ ସେଠି କରାଇଦେଲେ ମୋର ଆଶା ଯେ ସେ ଠିକ୍ ହେଇଯିବେ। ସୁପ୍ରଭା ଜଣେ ମେଧାବୀ ଛାତ୍ରୀ, ନବୋଦୟ ବିଦ୍ୟାଳୟରେ ନବମ ଶ୍ରେଣୀରେ ପଢ଼ୁଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ହାତ ଗୋଡ଼ ଅଚଳ ହୋଇପଡ଼ିଥିଲା, ଏପରିକି କଥା କହିପାରିନଥିଲେ। ପରିବାର ଉପରେ ପଡ଼ିଥିଲା ଚଡ଼କ। ବାପା ସନାତନ ଏକ ଦୋକାନରେ କାମ କରୁଥିଲେ, ଏବେ କିନ୍ତୁ ସମ୍ପୂର୍ଣ୍ଣ ବେରୋଜଗାର। ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛି ସନାତନଙ୍କ ପରିବାର। ବହୁ ଧାର ଉଧାର କରି ଅତି କଷ୍ଟରେ ଝିଅର ଚିକିତ୍ସା କରାଇ ଆସୁଛନ୍ତି ସନାତନ। ମୁଁ ଆଜ୍ଞା ବର୍ଷେ 2 ମାସ ହେଲା ବହୁତ ଜାଗା ଦେଖାଇ ସାରିଲିଣି ମୋ ଝିଅକୁ, ଆଉ କୌଣସି ଜାଗାରେ ମୁଁ ମାନେ ଟ୍ରିଟମେଣ୍ଟ ଭଲ ପାଉନାହିଁ ଏବଂ ଝିଅ କିଛି ପରିବର୍ତ୍ତନ ହେଉନାହିଁ। ଏବଂ ଅପରାଜିତା ମ୍ୟାଡ଼ାମ୍ ଆଜି ଯେଉଁ ପ୍ରତିଶ୍ରୁତି ଦେଲେ ମୋ ଝିଅକୁ ଭଲ କରିବା ପାଇଁ, ଦିଲ୍ଲୀ ଏମ୍ସକୁ ନେଇ ଭଲ କରିବେ, ସେଥିପାଇଁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଆଜ୍ଞା। ଆଜି ଅପରାଜିତା ମ୍ୟାଡ଼ାମ୍ ଆମ ଘରକୁ ଫୋନ୍ କରିଥିଲେ, ସେ ଦିଲ୍ଲୀ ଏମ୍ସରେ ଝିଅକୁ ଭଲ କରିବା ପାଇଁ କହିଛନ୍ତି, ସେଥିପାଇଁ ବହୁତ ବହୁତ ମ୍ୟାଡ଼ାମ୍ଙ୍କୁ ଧନ୍ୟବାଦ। ଚିକିତ୍ସା ପାଇଁ ସୁପ୍ରଭା ଦିଲ୍ଲୀ ଏମ୍ସ ଯିବା କଥା ଶୁଣିବା ପରେ ପରିବାରରେ ଏବେ ନୂଆ ଆଶା ସଞ୍ଚାର ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ସନ୍ତୋଷ ସେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।